ମୋ ନାଁ ବିଶ୍ୱଜିତ ପଣ୍ଡା। ମୋ ଘରଟା ହେଉଛି ଖଇରା, ରାଉତରାୟପୁର ଗାଁ ବୋଲି ଗୋଟେ ଅଛି ଖଇରାର, ବାଲେଶ୍ୱର ଜିଲ୍ଲାର। ତ ସେଇଠି ଏବେ ମୁଁ ଏଇଠି କାର୍ଯ୍ୟରତ ଡେପୁଟି କଲେକ୍ଟର ଭାବରେ ପୋଷ୍ଟେଡ଼ ଅଛି, ଯେହେତୁ ମୋର ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ ସର୍ଭିସରେ ଅଛି। ତ ମୟୂରଭଞ୍ଜରେ କଲେକ୍ଟରଙ୍କ ଅଫିସରେ ମୁଁ ଏବେ ଡେପୁଟି କଲେକ୍ଟର ଭାବରେ ପୋଷ୍ଟେଡ଼ ଅଛି। ତ ଆଜି UPSCର ଯେଉଁ ଫଳାଫଳ ରିଲିଜ୍ ହେଇଛି, ତ ସେଥିରେ ମୋର 343 ରାଙ୍କ ଅଛି। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। କ'ଣ କହିବେ, କେମିତି ଥିଲା ଆପଣଙ୍କର ଏଇ ଯାତ୍ରା, କେମିତି ଥିଲା? ଗୋଟେ ବର୍ତ୍ତମାନ ସବୁଠୁ ବଡ଼ କଥା କୁହାଯାଉଛି, ଯେତେବେଳେ IAS ପାଉଛନ୍ତି ଏବଂ UPSCରେ ଯେତେବେଳେ ଆପଣ ଗୋଟେ ଏଥିରେ କୃତକାର୍ଯ୍ୟ ହେଉଛନ୍ତି, ଏଥିରେ କେମିତି ଥିଲା ପରିଶ୍ରମ, କେମିତି ଥିଲା, କେମିତି ଯାତ୍ରା ଥିଲା, କ'ଣ କହିବାକୁ ଚାହିଁବେ ଆପଣ? ଯାତ୍ରା ମୁଁ କହିବି, ମୋର ପ୍ରିପାରେସନ 2017ରୁ ଷ୍ଟାର୍ଟ ହେଇଥିଲା। ତ ଇଟ୍ ହାଜ୍ ବିନ୍ ଏ ଲଙ୍ଗ୍ ଜର୍ନି। ମୁଁ 6 ଆଟେମ୍ପ୍ଟ ପରେ ଫାଇନାଲ, ଦିସ୍ ୱାଜ୍ ମାଇ ଫାଇନାଲ ଆଟେମ୍ପ୍ଟ। ତ ସେଇଥିରେ ମୋତେ ଫଳାଫଳ ମିଳିଛି। ତ ସେଇ ଯାତ୍ରାରେ କଷ୍ଟ ବି ଥିଲା, ପରିଶ୍ରମ ବି ବହୁତ ଆସୋସିଏଟେଡ଼୍ ଥିଲା, ବଟ୍ ପ୍ଲେଜର୍ ବି ଇନଭଲ୍ଭ ଥିଲା। ଯେଉଁ ମାନେ ସେଇ ପ୍ରୋସେସ୍ଟା ମୋ ପାଇଁ ଗୋଟେ ଏନ୍ଜୟମେଣ୍ଟ ଥିଲା। ଆଉ ଫାଇନାଲି ଯେତେବେଳେ ମୋତେ ମିଳିଛି ଆଜି ଗୋଟେ ରାଙ୍କ, ଆଉ ମୁଁ ସବୁବେଳେ ଚାହିଁଥିଲି ଗୋଟେ ସର୍ବଭାରତୀୟ ସ୍ତରରେ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବି, ତ ଫାଇନାଲି ଯେତେବେଳେ ମୁଁ ଆଜି ହେଇପାରିବି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଓଡ଼ିଶାରୁ କୃତକାର୍ଯ୍ୟ ହେଇଥିଲେ, ବର୍ତ୍ତମାନ ଭାରତୀୟ ସ୍ତରରେ ମଧ୍ୟ କୃତକାର୍ଯ୍ୟ ହେଲେ, ଏହାର କାହାକୁ ଶ୍ରେୟ ଦେବେ ସାର୍? ଶ୍ରେୟ ତ ଫାର୍ଷ୍ଟଲି ମୋ ପ୍ୟାରେଣ୍ଟସ୍, ଦୁଇ ଜଣ ବାପା ମାଆଙ୍କର ସବୁବେଳେ ସପୋର୍ଟ ରହିଥିଲା। ତା ଛଡ଼ା ମୋର ଦୁଇ ଜଣ ବଡ଼ ଭାଇ, ଜଣେ ବଡ଼ ଭାଇ ମୋର ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରେ ଅଛନ୍ତି, ତ ତାଙ୍କର ସପୋର୍ଟ ଥିଲା। ଖାଲି ସେୟା ନୁହେଁ, ସେ ମୋତେ ଗାଇଡ଼ ବି କରିଥିଲେ, ହି ଇଜ୍ ମାଇ ଗୁରୁ କହିହେବ। ତ ମାନେ ଯେତେବେଳେଠୁ ମୁଁ ଷ୍ଟାର୍ଟିଂରୁ ପ୍ରିପାରେସନ୍ ଷ୍ଟାର୍ଟ କଲି, ହି ୱାଜ୍ ମାଇ ମେଣ୍ଟର୍। ତ ତା ଛଡ଼ା ମୋ ମଝି ଭାଇ ବି, ଯିଏ BSFରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି, ତ ତାଙ୍କର ବି ବହୁତ ସପୋର୍ଟ ରହିଥିଲା। ତା ଛଡ଼ା ଆମର ପରିବାରର ସବୁ ମେମ୍ବର ସମସ୍ତଙ୍କର ସପୋର୍ଟ ରହିଥିଲା, ମୋ ସାଙ୍ଗମାନେ। ଏଇଠି ମୁଁ ଏବେ ସର୍ଭିସରେ ଅଛି, ମୋର ସୁପେରିୟର ଯେଉଁ ଅଛନ୍ତି, ମୋର ସିନିୟର୍ସ ମାନେ ଅଛନ୍ତି, ସମସ୍ତେ ମୋତେ ଥ୍ରୁ ଆଉଟ୍ ପ୍ରିପାରେସନ୍ ବହୁତ ସପୋର୍ଟ କରିଥିଲେ, ଛୁଟି ନେବାରେ କିଛି ଅସୁବିଧା ହେଇନଥିଲା। ତ ସମସ୍ତଙ୍କର ସପୋର୍ଟ ଥିଲା। ମୁଁ କହିଲି ସାର୍, ଚାକିରିରେ ରହିଥିଲେ, ଇଆଡ଼େ ପୁଣି ପାଠ ପଢ଼ାଉଥିଲେ, କେମିତି ଥିଲା, କ'ଣ କ'ଣ ଫଲୋ କରୁଥିଲେ ଏବଂ କ'ଣ କହିବାକୁ ଚାହିଁବେ, ନେକ୍ସଟ ଜେନେରେସନକୁ କ'ଣ ମେସେଜ ଦେବେ? ମୁଁ ବିଲିଭ୍ କରେ ଯେ ଯଦି ଜଣଙ୍କର ଗୋଲ୍ରେ କ୍ଲାରିଟି ଥିବ ଆଉ ସେ ହାର୍ଡ଼ୱାର୍କ କରିଚାଲିବ, ସିଏ ତାକୁ ଟାଇମ୍ ମିଳିଯିବ, ସେ ଟାଇମ୍ କାଢ଼ିପାରିବ। ତ ଗୋଟେ ଜବ୍ରେ ଥାଇକି ବି ଜଣେ ପ୍ରିପେୟାର କରିପାରିବ ଆଉ ସକ୍ସେସଫୁଲ୍ ବି ହେଇପାରିବ। ତ ଟିକେ ଚ୍ୟାଲେଞ୍ଜିଂ ହେବ ନିହାତି, ଗୋଟେ ଜବ୍ରେ ରହିକି ପ୍ରିପେୟାର କରିବା ଚ୍ୟାଲେଞ୍ଜିଂ ହେବ, କିନ୍ତୁ ମୋ ପକ୍ଷରେ ଏତେ ନଥିଲା, କାହିଁକି କି ଏଇଟା ମୋର ଇନିସିଆଲ୍ ପିରିୟଡ୍ ଅଫ୍ ପୋଷ୍ଟିଂ ଥିଲା, ତ ସେତେ ୱାର୍କ ପ୍ରେସର ମୋ ଉପରେ ନଥିଲା। ଆଉ ଯେହେତୁ ଏଇଟା ଟ୍ରେନିଂ ପିରିୟଡ୍ ଥିଲା, ତ ମୋତେ UPSCର ମେନ୍ସ ଟାଇମ୍ରେ ଛୁଟି ବି ଇଜିଲି ମିଳିଯାଇଥିଲା, ତ ସେତେ ପ୍ରିପାରେସନ୍ରେ ପ୍ରୋବ୍ଲେମ୍ ହେଇନଥିଲା। କିନ୍ତୁ ଯେଉଁମାନେ ଜବ୍ରେ ଥାଇକି ପ୍ରିପେୟାର କରୁଛନ୍ତି, ସେମାନଙ୍କୁ ମୁଁ ଏହା କହିବାକୁ ଚାହିଁବି ଯେ ସେଇଟା ଇମ୍ପସିବୁଲ୍ ନୁହେଁ, ସବୁବେଳେ ଚାହିଁଲେ ଟାଇମ୍ ମିଳିପାରିବ, ବଟ୍ ହାର୍ଡ଼ୱାର୍କ ସହିତ ସ୍ମାର୍ଟୱାର୍କ ବି କରିବାର ଅଛି। UPSC ଗୋଟେ ଏମିତି ପ୍ରୋସେସ୍, ସେଇଟା ଯେଉଁ ଆମେ କହୁ ଯେ 15 ଘଣ୍ଟା 16 ଘଣ୍ଟା ପଢ଼ିବାର ଥାଏ ସବୁବେଳେ, ସେଇଟା ବି ଠିକ୍ ନୁହେଁ। ଯଦି ଜଣେ ସ୍ମାର୍ଟୱାର୍କ କରିବ, ଟିକେ କମ୍ ପରିଶ୍ରମରେ ବି ଇଟ୍ ଇଜ୍ ମ୍ୟାନେଜେବଲ୍। ସାର୍ କେମିତି ଥିଲା, ମାନେ କହିବାକୁ ଗଲେ ଯେମିତି ଥିଲା, ଆପଣ ଏଇ ଯେଉଁ ପାଇବା ପଛରେ କ'ଣ ରହସ୍ୟ କହିବେ, ଗୋଟେ ରହସ୍ୟ ମୁଁ କହିବି, ସେମିତି କିଛି ରହସ୍ୟ ନଥାଏ, ବହୁତ ଗୁଡ଼ା ଫ୍ୟାକ୍ଟର୍ସ ଆସୋସିଏଟେଡ଼୍ ଥାଏ। ଆଗରୁ ଯେମିତି କହୁଥିଲି, ମୋର ଗୋଟେ ଛୋଟବେଳଠୁ ସ୍ୱପ୍ନ ଥିଲା, ମୁଁ ପଢ଼ିଛି ଏଇଠି ମୟୂରଭଞ୍ଜ, ମୋ ଘରଟା ବାଲେଶ୍ୱର, କିନ୍ତୁ ମୁଁ ଏଇ ମୟୂରଭଞ୍ଜ ପାଣିପବନରେ ହିଁ ପଢ଼ିଛି। ଶରତ ସ୍କୁଲ ବୋଲି ଗୋଟେ ଅଛି, ପୁରା ଇଣ୍ଟେରିୟର ଜାଗା, କପ୍ତିପଦା ବ୍ଲକର, ତ ସେଇଠି ମୁଁ ପୁରା ପଢ଼ିଛି। ସେଇଠି ଲୋକମାନଙ୍କୁ ଯେଉଁ ମୁଁ ଦେଖିଥିଲି କି ଇଭେନ୍ ଟାଇନି ଜିନିଷ ପାଇଁ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି, ଆଉ ସେଇଥିରେ ଗୋଟେ ସିଭିଲ୍ ସର୍ଭେଣ୍ଟ କ'ଣ ରୋଲ୍ ପ୍ଲେ କରିପାରିବ, ସେଇଟା ମୋ ମାଇଣ୍ଡରେ ଗୋଟେ ଆମ୍ବିସନ୍ କ୍ରିଏଟ୍ କରିଥିଲା ଯେ ମୋତେ ସିଭିଲ୍ ସର୍ଭେଣ୍ଟ ହେବାର ଅଛି। ତ ସେଇ ଯେଉଁ ଆମ୍ବିସନ୍ଟା କ୍ରିଏଟ୍ ହେଇଥିଲା ସେଇ ଏକ୍ସପିରିଏନ୍ସ ନେଇକି, ସେଇଟା ପାଇଁ ମୋର ସେଇ କନ୍ଭିକ୍ସନ୍ ଆସିଲା ଯେ ମୁଁ ସିଭିଲ୍ ସର୍ଭେଣ୍ଟ ହେବି। ତାପରେ ମୁଁ ହାର୍ଡ଼ୱାର୍କ କରିଚାଲିଥିଲି, ଆଉ ଯେହେତୁ କିଛିଟା ଆଟେମ୍ପ୍ଟରେ ମୋତେ ସକ୍ସେସ୍ ମିଳିନଥିଲା, ବିଫଳ ହେଲି, ତଥାପି ତାପରେ ମୁଁ ମନ ହାରିନଥିଲି, ଆଉ ମୋର ପ୍ୟାରେଣ୍ଟସ୍ ବି ଫ୍ୟାମିଲି ପୁରା ସପୋର୍ଟ କରିଥିଲେ ଯେ ତୁ ଯେତେ ପର୍ଯ୍ୟନ୍ତ ପସିବୁଲ୍ ଦେଇଚାଲ, ଦିନେ ନା ଦିନେ ହେବ। ମୁଁ ଫାର୍ଷ୍ଟ ମୋର ସ୍କୁଲିଂ ଯେଉଁ କହୁଥିଲି ଶରତରେ ହେଇଥିଲା, ଶରତ ସେଇଟା ଟ୍ରାଇବାଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଯେଉଁ TRW ହାଇସ୍କୁଲ୍ ଥାଏ, ତ ସେଇଠି ମୋର 10th ଯାଏଁ ପଢ଼ିଥିଲି। ତାପରେ ମୋର ଇଣ୍ଟରମିଡ଼ିଏଟ୍ ରେଭେନ୍ସା ଜୁନିୟର କଲେଜ କଟକ କ୍ରୁ କରିଥିଲି ମୁଁ। ତାପରେ NIT ରାଉରକେଲାରୁ ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବ୍ରାଞ୍ଚରେ ଗ୍ରାଜୁଏଟ୍ ହେଇଥିଲି। ତାପରେ ଗୋଟେ ବର୍ଷ ପାଇଁ ମୁଁ ଲିଣ୍ଡେ ଇଣ୍ଡିଆ ଲିମିଟେଡ୍ ବୋଲି ଗୋଟେ କମ୍ପାନୀ ଅଛି, ଜର୍ମାନ MNC, ଅକ୍ସିଜେନ୍ ସ୍ପେଶିଆଲି ଗ୍ୟାସ୍ ମ୍ୟାନୁଫ୍ୟାକ୍ଚର କରେ, ତ ସେଇଠି କାମ କରିଥିଲି। ତାପରେ ମୁଁ ଅଲଗା ଏକ୍ଜାମ୍ ବି ଦେଇଥିଲି, UPSC ଦ୍ୱାରା ପରିଚାଳିତ ଗୋଟେ ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସର ଏକ୍ଜାମ୍ ଅଛି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାଇଁ, ତ ସେଥିରେ ବି ମୋତେ ସଫଳତା ମିଳିଥିଲା, 32 ରାଙ୍କ ଥିଲା ମୋତେ, ସଶସ୍ତ୍ର ସୀମା ବଳ ଆଲୋକେଟ୍ ହେଇଥିଲା। ତାପରେ ମୁଁ OS ମୋତେ ସଫଳତା ମିଳିଥିଲା, 16 ରାଙ୍କ ଆସିଥିଲା, ଆଉ ଫାଇନାଲି ଆଜି ମୋତେ UPSCରେ
सक्सेस मिलिछ बर्तन को उस तरह रे जीवा को चाहबे ओडिसा रे रहिबे कि ओडिसा रे बाहर के जाबे सेटा तो मोर भाग्य फेट डिटरमाइन करिवो जोटा मो हाथ रे नाही जोटा मु कंट्रोल करि परिबे ने सेटा कथा मु काही के भाबीबी तो को सर्विस मते मिलिवो तापर को स्टेट मिलिवो को डिस्ट्रिक्ट मिलिवो को डिपार्टमेंट मिलिवो सेटा बहुत फार फेस्ट कथा एबे मते खाली गोटे रैंक मिली तो सेटा पाई मु जहार भी मोप आशीर्वाद अच्छी भगवान समस्त उपरे माने मु ऋणी अच्छी आउ मोर एटा आशा रही है जे मते जहाँ भी रेस्पोन्सिबिलिटी मिली विथ अटमोस्ट डेडिकेशन सिंसियरिटी ऑनेस्टी। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।